ଭାଇ ଟିକେ ରିକ୍ୟାପ୍ କରିଦିଅ। ରିକ୍ୟାପ୍ ଆମେ ଷ୍ଟାର୍ଟ କରିବା ଆନାଟମି ଫିଜିଓଲୋଜିରୁ ହିଁ ଷ୍ଟାର୍ଟ କରିବା। ହଁ ଆନାଟମି ଫିଜିଓଲୋଜି ଆମେ ପ୍ରଥମ ଫାଷ୍ଟ ପଢା ହେଇଥିଲା। ଆନାଟମି ଫିଜିଓଲୋଜି କଣ ପ୍ରଥମେ ଜାଣିବା, ଆନାଟମି କଣ ଫିଜିଓଲୋଜି କଣ, ତାପରେ ଜାଣିବା। ଆନାଟମି ହଉଛି ଷ୍ଟଡି ଅଫ ଅର୍ଗାନିଜମ ଅଫ ଆନ୍ ଅର୍ଗାନିଜମ ଆଣ୍ଡ ଇଟ୍ସ ଷ୍ଟ୍ରକ୍ଚର, ବେସିକ ଷ୍ଟ୍ରକ୍ଚର ଯୋଉ କୁହନ୍ତି ତାକୁ କୁହାଯାଏ ଆନାଟମି। ଭେରିୟସ୍ ଟାଇପ ବଡି ପାର୍ଟ ଅଛି ତା ଭିତରେ, ତାପରେ ତାଙ୍କର ଇଣ୍ଟର ରିଲେସନସିପ ଅଛି, ତାକୁ କୁହାଯାଏ ଆନାଟମି। ଆଉ ଟିକେ ଏଟାକୁ ଟିକେ ସାଇଜ କରିଦିଏ। ଯେମିତି ଆମର ଯୋଉ 4-5ଟା ସିଷ୍ଟମ ରହିଲା, ସ୍କେଲେଟାଲ ସିଷ୍ଟମ, ମସ୍କୁଲାର ସିଷ୍ଟମ, ଡାଇଜେଷ୍ଟିଭ, ଏଣ୍ଡୋକ୍ରୋନିକ, ଏକ୍ସୋକ୍ରୋନିକ, ଏଗୁଡା ସବୁ ଯାଉଛି ଆନାଟମି ଭିତରେ। ଆ ଭିତରେ ଯୋଉ କୋରିଲେସନ ରହୁଛି ତାକୁ ବି ସିଏ ବି ଆନାଟମି ଭିତରେ ଯାଉଛି। ବୋନ୍ସ ଅଛି, ଡିଫରେଣ୍ଟ ଟାଇପ ଅଫ ବୋନ୍ସ କେମିତି ଆଟାଚ ହେଇକି ଅଛନ୍ତି ମାନେ ଟେଣ୍ଡନ ସହିତ, ସିଏ ବି ଆନାଟମି ଭିତରେ ହିଁ ଯାଉଛି। ଆନାଟମି ହଉଛି ମେନ୍ ଜିନିଷ ହଉଛି, ଆନାଟମି ହଉଛି ଗୋଟେ ଜିନିଷର ବଡିର ଷ୍ଟ୍ରକ୍ଚର, ମାନେ ଆଉଟର ଷ୍ଟ୍ରକ୍ଚର କିମ୍ବା ଇନର ଷ୍ଟ୍ରକ୍ଚରକୁ ବି କୁହାଯାଉଛି ଆନାଟମି। ଆନାଟମି ଭିତରେ ଆମର ଯାଉଛି ସ୍କେଲିଟନ, ମସଲ, ନର୍ଭସ ସିଷ୍ଟମ, ବ୍ଲଡ ଭେସେଲ, ସବୁ ଯାଉଛି। ଭେରିୟସ୍ ଟାଇପର ଅର୍ଗାନ ଏଗୁଡା ସବୁ ଯାଉଛି ଆନାଟମି ଭିତରେ। ଆଉ ଫିଜିଓଲୋଜି ହଉଛି ତାଙ୍କର ଫଙ୍କସନ, ଫିଜିକାଲ ୱାର୍କ ଯେମିତି କୁହାଯାଉଛି ସେଇଭଳିଆ। ଫିଜିଓଲୋଜି ହଉଛି ବଡିର ଅର୍ଗାନ ଗୁଡାକର ଫଙ୍କସନ କୁ କୁହାଯାଉଛି ଫିଜିଓଲୋଜି। ଯେମିତି ଅର୍ଗାନ ହଉ, ମାନେ ସିଷ୍ଟମ ରହିଲା ଯେମିତି ଆମର ସ୍କେଲିଟାଲ କିମ୍ବା ଯାହା ବି ରହିଲା, ଏଣ୍ଡୋକ୍ରୋନିକ, ଏକ୍ସୋକ୍ରୋନିକ, କାର୍ଡିଓଭାସ୍କୁଲାର ସିଷ୍ଟମ, ସବୁ ତାର ୱାର୍କିଂ, ଆଉ ହଉଛି ଟିସ୍ୟୁ, ସେଲ, ଆଉ ହଉଛି ମଲିକ୍ୟୁଲ୍ସ, ଯୋଉଗୁଡା ସେଲ ଭିତରେ ଅଛି ସେଗୁଡା ବି ଯାଉଛି, ସେଗୁଡା ଯାଉଛି ହଉଛି ଫିଜିଓଲୋଜି ଭିତରେ। ଆଉ ତାପରେ ଆମେ ଫାଷ୍ଟ ଷ୍ଟାର୍ଟ କରିବା କଣ, ସେଲ କଣ। ସେଲ୍ ଇଜ ଦ ବେସିକ ଷ୍ଟ୍ରକ୍ଚର ଅଫ ଲାଇଫ, ମାନେ ଗୋଟେ ସେଲ ରୁ ହିଁ ଷ୍ଟାର୍ଟ ହେଇଥିଲା, ପ୍ରଥମେ ଏମିବା ଷ୍ଟାର୍ଟ ହେଇଥିଲା, ସେଇଭଳିଆ ଜିନିଷ। ପାଣି ଭିତରୁ ଯେତେବେଳେ ଆମର କ୍ରିଏଟ ହେଇଥିଲା, ପ୍ରଥମେ ଜୀବ ଜଗତ ସୃଷ୍ଟି ହେଇଥିଲା, ଜିଓଲୋଜି ସବୁକୁ ଟିକେ ପଢଉଛି ମୁଁ, ସେତେବେଳେ କେମିତି ଏସବୁ ମାନେ ଆର୍ଥରେ କେମିତି ବହୁତ ଜିନିଷ ବହୁତ ଟାଇପର ଉଥଲ ପୁଥଲ ହେଇଥିଲା, ସେଇଥିରୁ ଗୋଟେ ପାଣିରେ ଗୋଟେ ସିଙ୍ଗଲ ସେଲ୍ ଆନିମଲ ତିଆରି ହେଇଥିଲା, ତା ନାଁ ହଉଛି ଏମିବା ଥିଲା। ଆଉ ସେଇଠୁ ଧୀରେ ଧୀରେ ମଲ୍ଟିସେଲ, ଏବେ ଆମେ ହଉଛି ମଲ୍ଟି ସେଲୁଲାର ଆନିମଲ ସବୁ। ସେତେବେଳେ ସିଙ୍ଗଲ ସେଲୁଲାର ଆନିମଲ ଥିଲେ। ସେଇ ଗୋଟାଏ ବଡିରେ ଖାଉଥିଲେ, ଗୋଟାଏ ବଡିରେ ଆପଣଙ୍କର ଷ୍ଟୁଲ ପାସ୍ କରୁଥିଲେ, ସେ ଗୋଟେ ବଡି ଭିତରେ ହିଁ ହଉଥିଲା ସବୁ। ଗୋଡ ନଥିଲା, କିଛି ନଥିଲା, ସେ ଗୋଟିଏ ସେଲ ହିଁ ସେଇ କାମ କରୁଥିଲା ଟୋଟାଲ। ବ୍ରେନ ନଥିଲା, କିଛି ନଥିଲା, ସେଲ ହିଁ କାମ କରୁଥିଲା। ବଟ୍ ଏବେ ଆମେ ମଲ୍ଟି ସେଲୁଲାର ଆନିମଲ ହେଇଗଲେ, ସବୁ ଅଛି ଆମ ବଡି ଭିତରେ, ସବୁ ପାଇଁ ଅଲଗା ଅଲଗା ସେଲ ଅଛି। ମାନେ ବ୍ରେନ ହଉ, ହ୍ୟାଣ୍ଡ ହଉ, ଲେଗ ହଉ, ସବୁଠି ସେଲ ରହିଯାଇଛି। ତାପରେ ହଉଛି ସେଲ 4 ପ୍ରକାରର ଆକ୍ଚୁଆଲିରେ, ମାନେ ସେଲର ସେପ୍ ଟା ଗୋଟେ ହଉଛି ଫ୍ଲାଟ ସେପ୍, କନକଏଡାଲ ସେପ୍, ଆଉ କଲମନାଲ ସେପ୍। ଏଟାକୁ ଭିଡିଓ ଦେଖିକି ମାନେ ଇଏ ଦେଖିଲେ ଜଣା ପଡିବ ସେଲ ଟାଇପ। ଟିକେ ଖାଲି ମୁଁ ଦେଖଉଛି। ବହୁତ ଟାଇପ ନୁହେଁ, ସେପ୍ କଥା କହିଲି, ସରି। ସବୁଆଡେ ସବୁ ସମାନ ସେପ୍ ର ନଥାଏ, କେତେବେଳେ କୋଉଠି ଅଲଗା ଅଲଗା ସେପ୍ ର ଥାଏ।
ଏଠି ଯେମିତି ଦେଖା ହେଇଛି ଏଠି ୟୁନିସେଲୁଲାର ମଲ୍ଟିସେଲୁଲାର ଲେଖା ହେଇଛି ଯୋଉଟା ୟୁନିସେଲୁଲାର ଯୋଉ ଏମିବା ଥିଲା ଏଟା ମଲ୍ଟିସେଲୁଲାର ଏପଟରେ ଅଛି ଆମେ ମଲ୍ଟିସେଲୁଲାର ସେଲ ଟାଇପ ଅଛି ଷ୍ଟେମ ସେଲ ବ୍ଲଡ ସେଲ ମସ୍କୁଲାର ସେଲ ଏ ସେଲ ର ସେପ ଦେଖ ସବୁଆଡେ ଅଲଗା ଅଛି ବ୍ଲଡ ସେଲ ଟିକେ ବଡ ବଡ ଦେଖା ଯାଉଛି ମସ୍କୁଲାର ସେଲ ସ୍କ୍ୱାର ସେପ ର ଅଛି ରେକ୍ଟାଙ୍ଗୁଲାର ସେପ ର ଅଛି ଇଣ୍ଟେଷ୍ଟାଇନାଲ ସେଲ ହଉଛି ସ୍କ୍ୱାର ପୁରା ସେପ ର ଅଛି ଆଉ ଷ୍ଟେମ ସେଲ ଯେମିତି ବିନ୍ ଭଳିଆ ଦେଖା ଯାଉଛି ବିନ୍ସ ଭଳିଆ ବିନ୍ସ ମଞ୍ଜି ଭଳିଆ ଏଟା ପ୍ରେଜେଣ୍ଟ ହଉଛି ଭାଇ ଟିକେ ଦେଖିବ 7 ଜଣ ମିଟିଂ ଭାଇ ହଉଛି ନା ନାଇଁ ଟିକେ ଖାଲି ଭଏସ ବ୍ୟାକ୍ ଦବ ଟିକେ ଭାଇ ଆସୁଛି ଭଏସ ଆସୁଛି ଭାଇ ଆକ୍ଚୁଆଲି ସେଲ ର ସିମ୍ପଲ ଭାଷାରେ କହିବାକୁ ଗଲେ କଣ ବେସିକ ୟୁନିଟ ସିମ୍ପଲ ଭାଷାରେ ଆମେ ଯଦି କହିବା ଲିଭିଂ ଅର୍ଗାନିଜ ମାନେ ଯୋଉଠୁ ମାନେ ଆମର ଜୀବନ ଆରମ୍ଭ ଯୋଉ ଜିନିଷରୁ ସେଲ ହଉଛି ହଁ ସେଇ ଭାଇ ସେ କଥା ସେଲ ହଉଛି ଆମର ଯୋଉଟା କହିଲ ଭାଇ ସେଲ ହଉଛି ଆମର ବେସିକ ୟୁନିଟ ର ଯେତେ ବି ଆମର ଲିଭିଂ ଅର୍ଗାନିଜମ ତାର ବେସିକ ୟୁନିଟ ମାନେ ଆଜ୍ଞା ଆମ ବଡିର ଅର୍ଗାନ ଯାହା ବି ହେଇଛି ହାତ ଗୋଡ ମୁଣ୍ଡ ଯେତିକି ଆମର ଇଣ୍ଟରନାଲ ଏକ୍ସଟର୍ନାଲ ଅର୍ଗାନ ଯାହା ବି ହେଇଛି ସେଲ ସେ ରୁ ଛୋଟ ସୃଷ୍ଟି ଛୋଟ ସେଲ ରୁ ହେଇକି ହିଁ ସୃଷ୍ଟି ହେଇଛି ମାନେ ଗୋଟେ ଏକ୍ସାମ୍ପଲ କହିବାକୁ ଗଲେ ଆମ ଘର ଯେମିତି ତିଆରି କରୁଛି ଗୋଟା ଇଟାରୁ ଗୋଟା ଇଟାରୁ ଗୋଟେ ଗୋଟେ ଇଟାରୁ କାନ୍ଥ ତିଆରି ହଁ ସେଇ ଟାଇପ ର ସେଲ ଆଉ ବାକି ଭାଇ ଯୋଉ ସେଲ ର ସାଇଜ ଆଉ ସେପ କହୁଛ ସେଲ ସେପ ଏଇଟା ଅଛି କାର ସେପ ଅଛି ପାଇପ ର ନା ହଁ ସେଲ ର ସାଇଜ କିଛି ତ ମୁଁ ସେମିତି ବହିରେ ମୁଁ ତ ଜାଣିନି ଏତେ ବି ପଢିନି ମୁଁ ସେଲ ର ସେପ କଥା କହୁଛି ସାଇଜ ନୁହେଁ ମୁଁ ଭୁଲରେ କହିଦେଇଥିଲି ସାଇଜ ସେପ ସେଟା କୋଉଠି ବଡି ବଡ ଅଛି ଲାର୍ଜ ଏରିଆ କଭର କରେ କୋଉଠି ଛୋଟ ଅଛି ଏଭଳିଆ ଅଛି କୋଉ ମାନେ ସ୍କୋୟାର ଅଛି ରେକ୍ଟାଙ୍ଗୁଲାର ଅଛି ମୁଁ କହିଲି ଯୋଉ ଫ୍ଲାଟ ଅଛି କଲମନାଲ ଅଛି କ୍ୟୁବିକାଲ ଅଛି ଏଇ ତିନିଟା ଭେରାଇଟିର ସେପ ଅଛି ସେପ ର ଅଛି ସେ ବଡିର କୋଉ ପାର୍ଟରେ କେମିତି ଅଛି ଏଠି ଯେମିତି ଲେଖା ହେଇଛି ମସ୍କୁଲାର ସେଲ ପୁରା ରେକ୍ଟାଙ୍ଗୁଲାର ଅଛି ଏଇଟା ଏଇ ଯୋଉ ହୁଁ ଟିକେ ଖାଲି ଏଇଟା ଏଇ ଯୋଉ ସେଲ ଟା ଦେଖିଲେ ଏଠି ମସ୍କୁଲାର ସେଲ ଟା ପୁରା ରେକ୍ଟାଙ୍ଗୁଲାର ଅଛି ବ୍ଲଡ ସେଲ ଟା ରାଉଣ୍ଡ ରାଉଣ୍ଡ ଭିତରେ ଯେମିତି ମସରୁମ କ୍ୟାପ୍ ଭଳିଆ ଅଛି ଷ୍ଟେମ ସେଲ ଟା ଏମିତି ଅଛି ଇଣ୍ଟେଷ୍ଟାଇନାଲ ସେଲ ମାନେ ଇଣ୍ଟେଷ୍ଟାଇନ ରେ ଥିବ ସେ ଜିନିଷ ମାନେ କ୍ଷୁଦ୍ରାନ୍ତ ବୃହଦନ୍ତ୍ର ଯୋଉ ଥିଲା ମୁଁ ପୁରା ଓଡିଆରେ କହିଦଉଛି ସେଇଥିପାଇଁ ସାର୍ ଟିକେ ମାନେ ବୁଝିପାରିବା ପାଇଁ ତ ତା କାଲି ଭିତରେ ଯୋଉ ଏମିତି ସାର୍ ଆସିବ କୁହ କାଲି ଯୋଉ ଆମେ ରାଜଶ୍ରୀ ସୂତ୍ରରେ ପଢୁଥିଲେ ସ୍ମଲ ଇଣ୍ଟେଷ୍ଟାଇନ ଲାର୍ଜ ଇଣ୍ଟେଷ୍ଟାଇନ ବୋଧେ ତାରି ଭିତରେ ବୋଧେ ଥିଲା ନା ହଁ କଣ ଇଣ୍ଟେଷ୍ଟାଇନ ଟୋଟାଲ ତାକୁ ଇଣ୍ଟେଷ୍ଟାଇନ ହିଁ କୁହାଯାଏ ତା ଭିତରେ ସ୍ମଲ ଅଛି ଲାର୍ଜ ଅଛି ଲାର୍ଜ ଆଗେ ପଡିବ ତାପରେ ଭିତରେ ସ୍ମଲ ଅଛି ତାପରେ ଆଗକୁ ଯିବା ଆମେ ଆଉ ଭାଇ ଚାଇଲ୍ଡ ର କେତେଟା ଟିପ୍ ଥାଏ ଚାଇଲ୍ଡ ର 20ଟା କଣ କଣ ଥିବ ଇନସିଜର କଣ ଏଟା କ୍ୟାନିୟନ ପ୍ରି ମୋଲାର ନଥିବ ମୋଲାର ଥିବ ମୋଲାର ଦିଟା ଥିବ ପ୍ରି ମୋଲାର 0 ହଉଛି କ୍ୟାନିୟନ ଗୋଟେ ଦି ସାଇଡରେ ଦିଟା କ୍ୟାନିୟନ ଦିଟା ଚାରିଟା ତାପରେ ଇନସିଜର ହଉଛି ଦିଟା ମାନେ ଉପର ତଳ କଥା କହୁଛି ଇଣ୍ଟୁ ଟୁ ବାଇ ଟୁ କରିଦେଲେ ହେଇଯିବ ଆଉ ଥରେ କହିଲେ ଭାଇ ମୁଁ ଟିକେ ଦେଖେଇ ଦଉଛି ବେଟର ହବ କଣ ସେଟା କଣ କହିଲ ପଚାରିଲ ଜିନିଷ ଟା କଣ ଚାଇଲ୍ଡ ର ଟିଥ୍ ଚାଇଲ୍ଡ ଟିଥ୍ ରେସିଓ ହଁ ଗୁରୁ କୃପା
ସତ୍ୟ ଭାଇ ଅଛ ଲାଇନ ରେ? ଅଛି। ଜ୍ଞାନ ଭାଇ ଦେଖ ଭାଇ 20ଟା ଟିଥ୍ ବୋଲି ଲେଖିଛି ସେ ନିଜେ। Babies they are ଅଛି ଭାଇ born ମୁଁ with ଅଛି 20 teeth, mainly primary teeth, milk teeth, first teeth, କଣ decious teeth। ଏ ତା ହିସାବରେ କଣ ଲେଖିଛି ଟିକେ କୋଉ ଟର୍ମ ହିସାବରେ ଲେଖିଛି ଦେଖ। ବାୟୋଲୋଜିର ଅଲଗା ନାଁ ବୋଧେ ଥାଇପାରେ। ଏ ଦେଖ କଣ କଣ ଅଛି, ବଟମ ଇନସିଜର ଅଛି, ଟପ୍ ଇନସିଜର ଅଛି, ଟପ୍ ଲାଟେରାଲ ଇନସିଜର ଅଛି, କଣ କଣ ନାଁ ଅଛି ଏଇଠୁ ଲେଖ, ଏଇଟା ସାର୍ କହିନାହାନ୍ତି। କାଲି ମତେ ପଚାରିକି ଏଇଥିରେ ଶୁଣେଇଲି, ମୁଁ କେମିତି ଜାଣିବି, ଏଇଟା ପଢେଇ ନଥିଲି ସାର୍। ଭାଇ ଦେଖ ଇନସିଜର ତିନିଟା ଏଠି ଲେଖା ଅଛି, ଗୋଟେ ବଟମ, ଟପ୍ ଆଉ ଗୋଟେ ଇଣ୍ଟରନାଲ। ହଁ ଟପ୍ ଇଣ୍ଟରନାଲ ମାନେ କଣ ଏଇଟା? ଇନସିଜର ବଟମ ଟପ୍ ମାନେ ଇଣ୍ଟରନାଲ ହଉଛି ତା ତଳେ ଭିତରେ ଥିବ, ସେ ତଳେ ତଳେ ଯୋଉ ଇନସିଜର ଟା ଥିବ, ମାନେ ଆଗ ଦାନ୍ତ ଯୋଉ କୁହା ହଉଛି, ବଟମ ଇନସିଜର ସେଇଟା ଯାଉଛି। ଆଗେ ଯୋଉ ଛୁଆଙ୍କର ଏଇ ଯୋଉ ଫଟୋଟା ଦେଇନି, ତଳେ ଦିଟା ଯୋଉ ଦାନ୍ତ ଉଠିଛି, ସେଇଟା ବଟମ ଇନସିଜର। ହଁ ଟପ୍ ଇନସିଜର ପ୍ରଥମେ ତଳ ଦାନ୍ତ ଉଠିଥାଏ, ତାପରେ ଉପର ଦାନ୍ତ ଉଠେ, ଉପରେ ଦିଟା ଆଚ୍ଛା ଭାଇ ଉଠିଥାଏ। ତମେ ଯୋଉ କହୁଥିଲେ କହିଲ ଆଉଥରେ, ଭାଇ ତମେ କହିଲ ଯୋଉଟା କହୁଥିଲ ଷ୍ଟାର୍ଟିଂ ରେ, କଣ ଥିବ ନଥିବ? ଖାଲି ମୋଲାର ନଥିବ ତା ଦେହରେ, ଆଉ ସବୁ ଦାନ୍ତ ଥିବ। ମୋଲାର ନଥିବ ନା ପ୍ରିମୋଲାର କଣ କହିଲ? ପ୍ରିମୋଲାର ନଥିବ, ମୋଲାର ର ସରି ହଁ, ଥାର୍ଡ ପ୍ରି ମୋଲାର ଟିଥ୍ ନଥିବ, ଟା ଠିକ ନଥିବ। କଥା କହିଲା ପ୍ରୀତି, ପ୍ରି ମୋଲାର ନଥିବ, ମୋଲାର ଥିବ, ପ୍ରି ମୋଲାର ନଥିବ, ସରି। ଭାଇ ଦେଖ ଆମର ଇନସିଜର, କେନାଇନ, ପ୍ରିମୋଲାର, ମୋଲାର। ହଁ ଇନସିଜର କେତେଟା ଥିବ ଟୋଟାଲ? ଟୋଟାଲ କହୁଛି 8ଟା। 8ଟା। ହଁ 8ଟା ଆଚ୍ଛା ଠିକ ଅଛି। ଆଉ କେନାଇନ ରେ? 4ଟା। ତମେ ଯୋଉ କେନାଇନ ରେ ଆଡଲ୍ଟ 4ଟା। କଥା କହୁଛ ତ? ନା ଭାଇ ଚାଇଲ୍ଡ କଥା କହୁଛି। ରୁହ ଦେଖିବା। ହଁ 4ଟା। 8 4 12ଟା ହେଇଗଲାଣି ତାହେଲେ। ବାରି 0ଟା। ଆଉ ତାହେଲେ 8ଟା କୋଉଟା ରହିଲା? କିଏ ଜଏନ୍ କଲେ? ସାର୍ ଜଏନ୍ କଲେ। ହ୍ୟାଲୋ। ହଁ ଭାଇ 20ଟା ଦାନ୍ତ ଥାଏ ପୁରା, ପ୍ରିମୋଲାର ନଥିବ ଟୋଟାଲି। ଆଉ ମୋଲାର ର ଲାଷ୍ଟ ଯୋଉ ଟିଥ୍ ଟା ରହିଲା ସେଟା ବି ନଥିବ। ମାନେ ଇନସିଜର କେତେଟା କହିଲ? 8ଟା? 4ଟା। ଆଜ୍ଞା, ତଳେ ବି 4ଟା ରହୁଛି। ହଁ 8ଟା ହେଲାନି। ଆଉ କେନାଇନ? ଗୋଟେ କେନାଇନ ରହୁଛି 4ଟା, ଉପରେ 2ଟା ତଳେ 2ଟା। 8 4 12 ହେଲା। ଆଉ 8ଟା? ହୁଁ। ଆଉ କୋଉଥିରେ ଥିବ? ମୋଲାର ରହୁଛି ଉପରେ 4ଟା ତଳେ 4ଟା। 8 9 16 4 20। ତାହେଲେ ପ୍ରିମୋଲାର ରହୁନି ନା? ନା ପ୍ରିମୋଲାର ଟୋଟାଲି ରହୁନି, ମୋଲାର ଲାଷ୍ଟ ଯୋଉ ଟିଥ୍ ଟା ସେଟା ରହୁନି, ଥାର୍ଡ ମୋଲାର ଟା। ଏଇ ହଉଛି କଥା। ଆଉ ଗୋଟେ କଣ ଲେଖା ହେଇଥିଲା? ଏଇ ଜିନିଷ ହେଇଥିଲା। ତାପରେ ନର୍ମାଲ ଆଡଲ୍ଟ ରେ କଣ ରହୁଛି କି, ଫର୍ମୁଲା ରହୁଛି କଣ, ଇନସିଜର ରହୁଛି 4 ନା, ହଁ ଇନସିଜର ରହୁଛି ଉପରେ 4ଟା ତଳେ 4ଟା। କ୍ୟାନାନ ରହୁଛି ଦି ସାଇଡ ରେ 2ଟା, ଉପର ତଳ ଦି ସାଇଡ ରେ 2ଟା, 4ଟା। ପ୍ରିମୋଲାର ରହୁଛି ଏପଟ ସାଇଡ ରେ 2ଟା, ଏପଟ ସାଇଡ ରେ 2ଟା, ମାନେ ଅପର ଜର ରାଇଟ ସାଇଡ ରେ 2ଟା, ଲେଫ୍ଟ ସାଇଡ ରେ 2ଟା। ଆଉ ଲୋଅର ଜର ରାଇଟ ସାଇଡ ରେ 2ଟା, ଆଉ ହଉଛି ଲେଫ୍ଟ ସାଇଡ ରେ 2ଟା, ମାନେ 8ଟା। ମୋଲାର ରହୁଛି 12ଟା ଟୋଟାଲ। ହେଲାନି କି ଟୋଟାଲ 20? ନା ଟୋଟାଲ ଏଟା 20 ଆଡଲ୍ଟ ର ହେଇଛି। କହୁଛି ମୁଁ। ଆଡଲ୍ଟ ର କୁହା ହଉଛି 32ଟା। ତାପରେ ଇନସିଜର କାହାକୁ କୁହାଯାଏ? ଏଇ ଯୋଉ କଟିଂ ଟିଥ୍ କୁ ଇନସିଜର କୁହାଯାଏ କମନଲି।
ଆଉ ମାଉଥ କୁ ମେନଲି ମାଉଥ କ୍ୟାଭିଟି କିମ୍ବା ଓରାଲ କ୍ୟାଭିଟି ବି କୁହା ହୁଏ। ଏଇ ଜିନିଷ ପଢା ହେଇଥିଲା। ଆଉ ଗୋଟେ କହିଥିଲେ ମିଲ୍କ ଟିଥ୍ ନା କଣ କି ଟିଥ୍ କଣ କହିଥିଲେ ସାର୍ ମୁଁ ଭୁଲିଗଲି, କାଲି ପଚାରୁଥିଲି। ହଁ ଟିଥ୍ ରେ କେତେଟା ଲେୟାର ଅଛି ସେଇ ଜିନିଷ ଡିସ୍କସ୍ ବି ହଉଥିଲା। ଟିଥ୍ ରେ ରହୁଛି 4ଟା ଲେୟାର। ପ୍ରଥମ ଲେୟାର ହଉଛି ଏନାମେଲ ଲେୟାର, ତାପରେ ହଉଛି ଡେଣ୍ଟିନ ଲେୟାର, ତାପରେ ହଉଛି ସିମେଣ୍ଟମ ଲେୟାର, ତାପରେ ଟୁଥ ପଲ୍ପ ରହୁଥିଲା। ସାର୍ କହିଲେ 3ଟା ଦରକାର, 4 ନମ୍ବରଟା ଏତେ ୟୁଜ ନାହିଁ ବୋଲି କହିଲେ। ଆଉ ରୁଟ୍ ଆଉ କ୍ରାଉନ ମାନେ ଆନାଟମି ଅଫ ଟିଥ୍ ଯୋଉ କୁହା ହେଇଥିଲା, ମୁଁ ଦେଖଉଛି ସେଇଟା। ଭାଇ ରୁଟ୍ ସାର୍ ଜଏନ୍ ହେଇନାହାନ୍ତି ନା? ହଁ ଅଛନ୍ତି ସାର୍ ଅଛନ୍ତି। ଦେଖ ଦେଖ ରୁଟ୍ ଆଉ କ୍ରାଉନ କାହାକୁ କୁହାହଉଛି? ରୁଟ୍ ଉପରଟାକୁ କୁହାହଉଛି, ଦାନ୍ତର ଉପର ଭାଗଟାକୁ ରୁଟ୍ କୁହାହଉଛି, ତା ତଳଟା ହଉଛି କ୍ରାଉନ। ସରି, ଉପରଟାକୁ କ୍ରାଉନ କୁହାହଉଛି, ତଳଟାକୁ ରୁଟ୍ କୁହାହଉଛି। ସରି। ଆଉ ଏନାମେଲ ଏଇଠି ଲେଖା ହେଇଛି, ପ୍ରଥମ ଲେୟାରଟା ହଉଛି ଏନାମେଲ, ତାପରେ ଲେୟାରଟା ଡେଣ୍ଟିନ, ତାପରେ ଲେୟାରଟା ହଉଛି ସିମେଣ୍ଟେସନ। ସିମେଣ୍ଟେସନ ଲେୟାର ଏଠି ରହୁଛି ଆସିକି, ସିମେଣ୍ଟମ, ତାପରେ ହଉଛି ଟୁଥ ପଲ୍ପ। ପଲ୍ପ ଲେୟାରଟା ଏଇଟା ଭିତର ଲେୟାରଟା। ଏଇଟା ଡିଟେଲ୍ସ ରେ ଦିଆ ହେଇଛି ବୋଲିକି ବହୁତ ଜିନିଷ ଦିଆ ହେଇଛି। ରୁଟ୍ କେନାଲ ଦିଆ ହେଇଛି, ରୁଟ୍ ଏଣ୍ଡ ଓପେନିଂ ଦିଆ ହେଇଛି, ବହୁତ ଜିନିଷ ଦିଆ ହେଇଛି। ଆମର ଯେତିକି ଦରକାର ଆମେ ସେତିକି ପଢିବା। ଆଉ ମାଉଥ କୁ କଣ କୁହାଯାଏ? ଓରାଲ କ୍ୟାଭିଟି ଆଉ ମାଉଥ କ୍ୟାଭିଟି, ଏଇଟା କଣ ଇମ୍ପୋର୍ଟାଣ୍ଟ ବୋଲି କହିଦେଲେ। ତାପରେ ଆମେ ଯାଇଥିଲେ ତ ଡାଇଜେଷ୍ଟିଭ ସିଷ୍ଟମ ର ପ୍ରଥମ ଇଏ ଗଲା ଟୁଥ ଗଲା। ଟୁଥ ପରେ ତାପରେ ଆମେ ଯାଇଥିଲେ ଫୁଡ ପାଇପ, ଏସୋଫାଗସ୍ ଆଉ ଉପରକୁ ଯାଇଥିଲେ। ସାର୍ କଣ ଲେଫ୍ଟ ହେଇଗଲେ? ଟିକେ ମୁଁ ପଚାରି ଦେଇ ଖାଲି 2 ମିନିଟ୍ ପଢେଇବେ। ସାର୍ କଣ ବିଜି ଅଛନ୍ତି? ଛାଡ। ଏସୋଫାଗସ୍ ଯୋଉ ଟିକେ ଅଛି, ମୁଁ ପ୍ରଥମରୁ ଷ୍ଟାର୍ଟ କରୁଛି, ଟିକେ ଖାଲି 2 ସେକେଣ୍ଡ ଖାଲି। ଦଶ ମିନିଟ୍ ଭିତରେ ସାର୍ ଜଏନ୍ କରିବେ, ମେସେଜ କର। ମେସେଜ ଗୁଡା ଏଠି ତ ସିନ୍ ହଉଥିବ ଭାଇ, ଟିକେ କହିବ। ନୋଟିଫିକେସନ ଅଫ୍ କରିବାକୁ ପଡିବ। ଭାଇ କଣ ସାର୍ ଜଏନ୍ ହେବେ କି ନାଇଁ? ନା ହେଇନାହାନ୍ତି। ମୋ ମେସେଜ କିମ୍ବା ନୋଟିଫିକେସନ ସବୁ ସିନ୍ ହଉଛି ନା ଆ ଭିତରେ। ପ୍ରଥମେ ଷ୍ଟାର୍ଟ କରିବା ଡାଇଜେଷ୍ଟିଭ ସିଷ୍ଟମ। ମେନଲି ଡାଇଜେଷ୍ଟିଭ ସିଷ୍ଟମ ହଉଛି କଣ ପାଇଁ ଦରକାର, ଆମର ରେସପନ୍ସିବିଲିଟି କଣ ପାଇଁ ଦରକାର? ଆମର ଖାଇବା ପାଇଁ, ମାନେ ଖାଇବା ପ୍ରୋସେସ କରିବା ପାଇଁ। ପ୍ରୋସେସ ମାନେ ଭାଙ୍ଗିକି ପ୍ରୋସେସ କରିବା ପାଇଁ। ଖାଇବାକୁ ଭିତରକୁ ନବା ପାଇଁ ବି ଖାଇବା ପ୍ରୋସେସ କୁହାଯାଏ। ଭାଙ୍ଗିବା ପାଇଁ,
ଆଉ ହଉଛି ପ୍ରୋଟିନ କୁ ବ୍ରେକ୍ ଡାଉନ୍ କରିବା ପାଇଁ, ମାନେ ଖାଦ୍ୟରୁ ପ୍ରୋଟିନ ବାହାର କରିବା ପାଇଁ, କାର୍ବୋହାଇଡ୍ରେଟ ବାହାର କରିବା ପାଇଁ, ମିନେରାଲ ଫ୍ୟାଟ ଅଦର ଯେତିକି ସବଷ୍ଟାନ୍ସେସ୍ ରହିଲା ତାକୁ ସବୁ ବାହାର କରିବା ପାଇଁ, ଆଉ ତାକୁ ମାନେ ତାକୁ ବ୍ଲଡ କୁ ଇଣ୍ଟ୍ରୋଡ୍ୟୁସ କରିବା ପାଇଁ ଏଇ ଜିନିଷ ତମ ପାଇଁ ଦରକାର ବୋଲିକି, ସେଇ ଜିନିଷ ହଉଛି ଡାଇଜେସିଭ ସିଷ୍ଟମ ଆମର ପ୍ରଥମେ କରେ। ଆଉ ଡାଇଜେସିଭ ସିଷ୍ଟମ ଭିତରେ ରହିଲା ଆମର ଷ୍ଟାର୍ଟ କରିବା କଣ, ଟିଥ୍ ରୁ ଷ୍ଟାର୍ଟ କଲେ ଆମେ ଡାଇଜେସିଭ ସିଷ୍ଟମର ଫାଷ୍ଟ ଅର୍ଗାନ ହଉଛି ଟିଥ୍। ଟିଥ୍ ମାନେ ଟିଥ୍ ୟୁଜ ହୁଏ କଣ ପାଇଁ, ଭାଙ୍ଗିବା ପାଇଁ, ବ୍ରେକ୍ ଡାଉନ୍ କରିବା ପାଇଁ ଖାଇବା। ଭାଇ ଓଡିଆରେ କହିବି ନା ଇଂଲିଶରେ ହିଁ ଇଏ କରିବି, କେମିତି କହିବି ସୁବିଧା ହବ? କୁହ ମିଶେଇ କୁହ ଭାଇ। ମାନେ ଟିଥ୍ ର ମେନ୍ ରୋଲ ହଉଛି ଡାଇଜେସନ ର ପ୍ରଥମ ଷ୍ଟେପ ହଉଛି ଟିଥ୍ କରେ, ଆଉ ଫୁଡ ବ୍ରେକଡାଉନ ଇନଟୁ ମାନେ ଇନଟୁ ସଫ୍ଟ ପଲ୍ପି ମାସ୍, ଯାହାକୁ କୁହାଯାଏ, ଗୋଟେ ଜିନିଷ କୁହାଯାଏ, ସେ ଯୋଉ କାଲି କହିଥିଲେ, ଯୋଉଟା ସାଲାଇଭା ମିଶି ସାରିଲା ପରେ ତାକୁ କୁହାଯାଏ କଣ, ବୋଲସ୍, ଯୋଉ କ୍ଷୀରି ଭଳିଆ ଦେଖା ହୁଏ, କହୁଥିଲେ ସେଟା ଭିତରୁ ଗଲା ପରେ ଏସୋଫେଗସ୍ ପାଖରେ ଯୋଉ ସାଲାଇଭା, ସରି ପାଟିରେ ଯୋଉ ସାଲାଇଭା ଗ୍ଲାଣ୍ଡ ଅଛି, ସାଲାଇଭା ମିଶିଲା ପରେ ତାକୁ ସେ ବୋଲସ୍ ଟାଇପ ର ହେଇଯାଏ, ଗୋଟେ କ୍ଷୀରି ଟାଇପ ର ହେଇଯାଏ, ତାପରେ ଭିତରକୁ ଏସୋଫେଗସ୍ ଭିତରକୁ ଯାଏ। ପ୍ରଥମେ ଅଛି ଆମର ଅଛି କଣ, ନର୍ମାଲ ଏଜ ରେ ଆମର 20ଟା ମାନେ 20ଟା ସରି ମାନେ 20 ବର୍ଷ ପର୍ଯ୍ୟନ୍ତ ଆମର ଦାନ୍ତ ଉଠେ ନା କଣ ଲେଖା ହେଇଛି ବହିରେ। It is called the wisdom teeth. No, usually means physical maturity reach out about to age 20. ସେଥିରେ ଆମର ରହେ canine, couple of premolar and molar ରୁହେ। ଆଉ ପ୍ରଥମ ହଉଛି ମୋଷ୍ଟ ବ୍ୟାକୱାର୍ଡ ଟୁଥ ନେମ୍ଡ ଆଜ୍ wisdom tooth। କାଲି ଯୋଉଟା ମତେ ପଚାରୁଥିଲେ wisdom tooth କଣ, ହଁ ଏଇ ଜିନିଷଟା ହିଁ ମୁଁ କହିବାକୁ ଚାହୁଁଥିଲି, କଣ wisdom tooth କଣ, ସବୁଠୁ ଲାଷ୍ଟ ଦାନ୍ତ ଯୋଉ ଜ୍ଞାନ ଦାନ୍ତ ବୋଲି କୁହା ହୁଏ, wisdom tooth ସେଇ ଜିନିଷ ହଉଛି ଲାଷ୍ଟ ଦାନ୍ତ, ଯୋଉ ଏକ୍ସଟ୍ରା ଉଠିଥାଏ ବେଳେ ବେଳେ ଜଣ ଜଣଙ୍କର 32ଟା ଜାଗାରେ 34ଟା, ଯେମିତି ମୋର, ସେଟା ଜ୍ଞାନ ଦାନ୍ତ କୁହାଯାଏ। ଜ୍ଞାନ ଦାନ୍ତ ମାନେ ଜ୍ଞାନ ଭାଇଙ୍କ ଦାନ୍ତ ନୁହେଁ, ଜ୍ଞାନ ଦାନ୍ତ ମାନେ ଯୋଉ ଲାଷ୍ଟ ଦାନ୍ତ। ଏଇଠି ଲେଖା ହେଇଛି wisdom tooth never appears in some people, ବହୁତ ପିପୁଲ ମାନେ ବହୁତ ଲୋକଙ୍କ ପାଖରେ ଲାଷ୍ଟ ଯୋଉ ଦିଟା ଯୋଉ wisdom tooth ଦେଖା ହେଇନଥାଏ। ମାନେ ଭୁଲ କହିଦେଲି ପ୍ରଥମରେ, ଯୋଉ କହିଦେଲି ଯୋଉ 20 ବର୍ଷ ପର୍ଯ୍ୟନ୍ତ, 20 ବର୍ଷ it is called as wisdom tooth because it is usually means physical maturity is reached at about to age 20। ମାନେ ଇଏ ଦେଖା, ଇଏ ଶୋ ଅପ୍ କରେ ଯେ 20 ବର୍ଷରେ ତମର ଫିଜିକାଲ ମ୍ୟାଚୁରିଟି ହେଇଗଲାଣି ଦାନ୍ତର। ଏଇ ଜିନିଷଟା ଟିକେ ଆଉଥରେ ପଚାରିବାକୁ ପଡିବ ସାର୍, ମୁଁ ବି ଭଲସେ ବୁଝେଇ ପାରୁନି। ତାପରେ ଟଙ୍ଗ ଉପରକୁ ଆସିବା। ଭାଇ ବୁଝିଛ କି ଏଇ wisdom tooth ବିଷୟରେ, କିଏ କହିଦେଇ ପାରିବ, କିଛି ଅସୁବିଧା ନାହିଁ, ମୁଁ ବୁଝିନି ଭଲସେ ଏଇ ଜିନିଷଟା, କେବେ ବୁଝିନ ଯଦି ତାହେଲେ ଆଗକୁ ବଢିବା, wisdom tooth କଣ ସେଇ ଜିନିଷ ପଚାରିବା, ପଚାରିଲେ ଦୀପଦ ଶୁଣିବା ଆଉ। ପ୍ରୀତି ବୁଝିଛ କିମ୍ବା ସ୍ୱାଗତ ଭାଇ ବୁଝିଛ, କିଏ ବୁଝିଛ? ଆଉ ତ କେହି ନାହାନ୍ତି। ଆଉ ମାମୁଁ ଅଛନ୍ତି, ଜ୍ଞାନ ଭାଇ ଅଛନ୍ତି, ଜ୍ଞାନ ଭାଇ ବୁଝୁଛ କି କୁହ, ଯିଏ ବୁଝୁଛ କୁହ। ଭାଇ କଣ କହିଲ? wisdom tooth କଣ? ଜ୍ଞାନ ଦାନ୍ତ ଯୋଉ କୁହା ହୁଏ। The most backward tooth is named as wisdom tooth, which never appear in some people. ଏତିକି ବୁଝା ପଡୁଛି। It is called as wisdom tooth because it is usually mean physically maturity. ମାନେ ଯେତେବେଳେ ବୟସ 20 ବର୍ଷ ଛୁଇଁବ, ହଁ ଯେତେବେଳେ ଆମ ଫିଜିକାଲି ମ୍ୟାଚୁର ହବା, ଯାହା ଲେଖିଛି ବୁକ୍ସ ରେ ଭାଇ, ହଁ it usually means physical maturity is reached at about the age 20। ଯେତେବେଳେ ଆମର ଫିଜିକାଲି ମ୍ୟାଚୁର ହବା ବୟସ 20 ବର୍ଷ ଛୁଇଁବ,
ସେଇ ଟାଇମ ରେ ଏଇ wisdom tooth ଟା ମାନେ ବାହାରିବ, ସେତିକି ତ ଜଣା ପଡୁଛି ଭାଇ। ହଁ The backward tooth is named the wisdom tooth which never appear in some people। କେତେ ଜଣଙ୍କ ମଧ୍ୟରେ ବି ସେ ଦାନ୍ତ ନଥାଏ, ତା ହଁ ମାନେ କଣ ସେ ମେଜର ହେଇନଥାନ୍ତି? ହଁ। ତାପରେ ଆମର ଟଙ୍ଗ ପଚାରେ ରହିଲା। ଭାଇ ଜିନିଷ ଡାଉଟ ହଉଛି, କଣ କହିଲେ? ଟିକେ ଡାଉଟ ରହୁଛି, ପଚାରିବା ଭାଇ। ହଁ ଏ wisdom tooth ଟା ପଚାରିବା। କୋଉ କୋଉ ଦାନ୍ତ wisdom tooth? ହୁଁ। ଲାଷ୍ଟ ଦିଟା ଦାନ୍ତ ନା କଣ ଭାଇ ମୋଲାର, ସେଟା wisdom tooth ନା କଣ? କହିଥିଲେ ବୋଧେ ମୋଲାର ମୁଁ ର କଣ କାମ କଣ? କହିଲେ? ମୋଲାର କାମ କଣ? ମୋଲାର କାମ କଣ? ମୋଲାର କାମ ଟିକେ ହେଲେ କହୁଛି। ମୋଲାର କାମ ହଉଛି କ୍ରସିଂ ବୋଧେ ମତେ ଲାଗୁଛି ଯା। ଫିର ବି ମୁଁ ତ ସବୁ ଜିନିଷ ଜାଣିନି, ଫିର ବି ଦେଖିବା। ଆମେ ମୋଲାର ୱାର୍କ ଅଫ ମୋଲାର ଟିଥ୍ ମାରି ଦଉଛି। ଭାଇ ଇନସିଜର ବୋଧେ କାଟିବ ନା, ହଁ ଯୋଉଟା କି ଖାଇବା, ଯୋଉ ମୁନିଆ ଦାନ୍ତ। ଇନସିଜର ର ୱାର୍କ ହଉଛି କଣ ସେଟା କଟିଂ ଟିଥ୍ କୁହାଯାଏ। କ୍ୟାନିୟନ ହଉଛି ଛିଡେଇବା, ମାନେ ଯୋଉ ବାଘ ଇଏ ମାନେ କ୍ୟାନିଭରସ ମାନଙ୍କର ଥାଏ। ମୋଲାର ର କାମ ପଚାରିଲ ପା। ମୋଲାର ଟିଥ୍। Molar are the largest teeth of mouth located at the back and are responsible for chewing, crushing, grinding food। ସବୁ କାମ କରୁଛି ମୋଲାର ପାଖାପାଖି। ଏଠି ବି ଲେଖା ହେଇଛି ସେ ଜିନିଷ ଚିଉ, କ୍ରସ୍ ଆଉ ଗ୍ରାଇଣ୍ଡ ଫୁଡ। ମାନେ ମଝି ଦାନ୍ତ ଗୁଡା ସବୁ କାମ କରନ୍ତି, ଭାଙ୍ଗନ୍ତି, କ୍ରସ୍ କରନ୍ତି, ଚୋବାନ୍ତି ଆଉ ଗ୍ରାଇଣ୍ଡ ବି କରନ୍ତି। ଆଉ ତାପରେ ପ୍ରି ମୋଲାର କାମ ବି ଦେଖିଦବା ତମେ ଯଦି କହୁଛ। ପ୍ରି ମୋଲାର ପଳେଇ ଆସିଲା, ଦେଖିଦବା। ପ୍ରି ମୋଲାର କାମ ସେଇ ମାନେ ଚିରିବା, ଏଇ ଗୋଟେ ସ୍ପେଶାଲ ଜିନିଷ ଦେଲା ଟିୟର ଅଛି। କ୍ରସ୍, ଟିୟର, ଗ୍ରାଇଣ୍ଡ ଫ୍ରୁଟ ଆଣ୍ଡ ଫୁଡ ଇନଟୁ ସ୍ମଲ ପିସେସ୍। ମାନେ ଛୋଟ ଛୋଟ କରିବ ପୁରା ଶେଷ ଦାନ୍ତ ଗୁଡାକ। ଏଇଠି wisdom tooth ବି ଦେଖିଦବା। Wisdom tooth. Wisdom tooth are the last molar come into usual late teen or early 20s। ଯୋଉ ମୋଲାର ଲାଷ୍ଟ ମୋଲାର ଟାକୁ କୁହାଯାଏ, ସେଇଟା ହଉଛି ଏଇଟା ଲେଖିଦିଅ, ଏଇ ପଏଣ୍ଟ ଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ଟା ମତେ ଲାଗୁଛି। wisdom tooth ଟା କଣ? ଲାଷ୍ଟ ମୋଲାର wisdom tooth କୁହାଯାଏ। କାଲି ବୋଧେ ମତେ କହୁଥିଲେ ଲାଷ୍ଟ ଦିଟା ଲାଷ୍ଟ ମୋଲାର ମାନେ ଲାଷ୍ଟ ଆଡ ଫାଷ୍ଟ ମୋଲାର ଟା ଆଉ ସେକେଣ୍ଡ ମୋଲାର ଟା ତାକୁ କୁହାଯାଏ, ସରି they are also known as third molar are located at the upper and lower। ହଁ ମୋଲାର ଆମର ଟୋଟାଲ ରହୁଛି 12ଟା, ମାନେ ଆଡଲ୍ଟ କେସ୍। wisdom tooth ର ଫଟୋ ଦେଖିଦେଲେ ଜଣା ପଡିବ। ଏ ଦେଖ ଭାଇ, ଦେଖା ହଉଛି ଭାଇ। ଦିଶୁଛି ଦିଶୁଛି। ଦେଖ ଫାଷ୍ଟ, ସେକେଣ୍ଡ, ଥାର୍ଡ, ଏଠି ଲେଖା ହେଇ ଥାର୍ଡ ମୋଲାର ଲେଖା ହେଇଥିଲା ଅଲରେଡି ଏଇ ଟ୍ୟାବରେ। ସେ ଯୋଉ ଇଏ ଟ୍ୟାବରେ ଏ ଥାର୍ଡ ମୋଲାର ଲାଷ୍ଟ ଟିଥ୍ ଟା ଯୋଉଟା ଲାଷ୍ଟରେ ଉଠେ, ବହୁତ ବିନ୍ଧା ବିନ୍ଧି କରେ। 20 ବର୍ଷରେ ଉଠେ, ମୋର ବି ଉଠିଥିଲା, ବ୍ଲଡ ବାହାରିବ ଖାଇଲେ। ଏଇଠି ଏଇଟା ହଉଛି ଥାର୍ଡ ମୋଲାର। ଥାର୍ଡ ମୋଲାର ତ 12ଟା ଥାଏ ଅଲରେଡି ଲେଖା ହେଇଛି।
ତଳେ 3 ଉପରେ 3 3 3 6ଟା ଏପଟେ 3 3 6ଟା ସେପଟେ 3 3 6ଟା ଲେଫ୍ଟ ସାଇଡ ରେ 6ଟା ରାଇଟ ସାଇଡ ରେ 6ଟା ଯୋଉ ଲାଷ୍ଟ 3 ନମ୍ବର ଗୁଡାକ ଅଛି ସେଇଗୁଡାକ ହଉଛି ଆପଣ ଆମର wisdom teeth ଲେଟ ରେ ଉଠେ 20 ବର୍ଷ ବେଳକୁ ଉଠେ ନହେଲେ ଏଠି ଲେଖା ହେଇଛି କଣ କହୁଛି ଲେଖା ହେଇଛି ଲେଟ୍ ଟିନ୍ और अर्ली 20 ମାନେ ଟିନ୍ ଏଜ ଯଦି ଥିଲା ବେଳେ ଉଠେ 14 15 16 17 18 ଆଉ ନହେଲେ अर्ली 20 20 ମାନେ 20 ବର୍ଷ ହବା ବେଳକୁ ଉଠେ ସାର୍ ଜଏନ୍ କଲେଣି ନା ଜଏନ୍ କରିନାହାନ୍ତି ଲାଷ୍ଟ ଭାଇ ଏଇ ଜିନିଷଟା ଟିକେ ନୋଟ କରିଦବ ଏଇ ଯୋଉ wisdom teeth ଟା କଣ ଆଉ ଏଇ ଯୋଉ ଏଇ ଜିନିଷ ତ ଜାଣିଲ ଏଇ ଚାରିଟା ଯୋଉ ଜିନିଷ କହିଲେ କ୍ରାଉନ ଉପରଟା ରୁଟ ତଳଟା ପ୍ରଥମ ଲେୟାର ଏନାମେଲ ତାପରେ ଲେୟାର ହଉଛି ଡେଣ୍ଟିନ ଲେଖା ହେଇଛି ତାପରେ ଯୋଉ ଧଳା ଲେୟାର ଟା ଲେଖା ତାପରେ କଣ ସିମେଣ୍ଟମ ତାପରେ ଲେୟାର ଟା ଏଇଠି କଣ ସିମେଣ୍ଟମ ଟା ରହୁଛି ଏଇଠି ଗୋଟେ ଲେୟାର ରହୁଛି ଧଳା ଲେୟାର ଟା ଡେଣ୍ଟିନ ତାପରେ ଲେୟାର ଟା ହଁ ସିମେଣ୍ଟମ ଠିକ ଅଛି ତାପରେ ଲେୟାର ଟା ଟୁଥ ପଲ୍ପ ଏଇଟା ଲାଷ୍ଟ ଲେୟାର ଟା ପଲ୍ପ ଆମ ବହି ହିସାବରେ ଆମ ଫିଜିକାଲ ଏଜୁକେସନ ହିସାବରେ ଏତିକି ପଢିବା ଦରକାର ଆଉ ଯୋଉ ଏକ୍ସଟ୍ରା ରୁଟ କେନାଲ ଅଛି ରୁଟ ଅଛି ଏଟା ତ ଏବେ ଯାଏଁ ବି ପଢା ହେଇନି ଆମର ଜାଣିବା ପାଇଁ ଆପଣ ଏଇ ରୁଟ କେନାଲ ଏଇ ରୁଟ ଦେଇକି ବ୍ଲଡ ପାସ୍ କରେ ବୋଧେ ରୁଟ ଓପେନିଂ ମାନେ ଏଇଠୁ ହଉଛି ସେ ଯୋଉ କଣ ବ୍ଲଡ ଭେସଲ ଗୁଡା କନେକ୍ଟ ହେଇଥାଏ ଏଇଠି ବୋଧେ ମତେ ଲାଗୁଛି ରୁଟ ଏଣ୍ଡ ଆଣ୍ଡ ଓପେନିଂ ଏଇଠି ଦାନ୍ତ ଭିତରକୁ ଏଇ ବାଟେ ବୋଧେ ଆମର ସପ୍ଲାଇ ଯେତିକି ଯାଉଥିବ କ୍ୟାଲସିୟମ ହଉ କିମ୍ବା ଆମର ଯୋଉ ଜିନିଷ ଦରକାର ଦାନ୍ତ ପାଇଁ କ୍ୟାଲସିୟମ ଫସଫରସ ଏଇ ଜିନିଷ ଏଇ ବାଟେ ରୁଟ କେନାଲ ମାନେ ଏଇ କେନାଲ ଭଳିଆ ହେଇଛି ଏଇ ଜିନିଷ ଏଇ ଜିନିଷ ବାଟେ ଦେଇକି ଯାଉଥିବ ଏପଟେ ଏଇଟାକୁ ବି ରୁଟ କେନାଲ କୁହାଯିବ ଭାଇ ଦେଖାଉଛି ଯେତେବେଳେ ଫଟୋ ଟିକେ ନ ଦେଖାଉଛି କୁହନ୍ତୁ ମୁଁ ପଢଉଛି ନୂଆ ନୂଆ ନା ମୁଁ ଜାଣିପାରୁନି ବେଳେ ବେଳେ ଫଟୋ କୋଉ ଫଟୋ ଟା ଦେଖାଉଛି ମୁଁ ସେ ଆଗ ଫଟୋ ଦେଖଉଛି ମୁଁ ଏଟାକୁ ପଢଉଛି ଆକ୍ଚୁଆଲି ତାପରେ ଆମେ ପ୍ରଥମେ ଯିବା ଏସୋଫେଗସ୍ ଜିନିଷ ଟା ଦେଖିବା କାଲି ଯୋଉ ପଢା ହେଇଥିଲା ଏସୋଫେଗସ୍ ଡାଇଜେସିଭ ସିଷ୍ଟମ ର ଟିକେ ହେଲେ ସତ୍ୟ ଭାଇ ଅଛ ସେ ପୁରା ଅଛି ଭାଇ ଗୋଟେ ଗୀତ ଗାଇଲ କଣ ମତେ କଣ ଗୀତ ଆଇଛି ଖାଲି ଗୋଟେ ମିନିଟ ଗାଇଦିଅ ନା ମତେ ଆସୁନି ପୁରା ଏବେ ଡ୍ୟୁଟିରେ ଅଛି ଗୀତ କଣ ଆସୁଛି ଆମର କୁହାଯାଇଛି ଡାଇଜେସିଭ ସିଷ୍ଟମ କଣ କୁହାଯାଇଛି ମାଉଥ ଥ୍ରୁ ଓରାଲ କ୍ୟାଭିଟି ଏଗୁଡା ହେଇକି ଲାଷ୍ଟ ଏନସ୍ ପର୍ଯ୍ୟନ୍ତ ହଉଛି ଟୋଟାଲ ଡାଇଜେଷ୍ଟିଭ ସିଷ୍ଟମ ରେ ଇନକ୍ଲୁଡେଡ ଭାଇ ଯୋଉ ଏସୋଫେଗସ୍ ଅଛି ହଁ ଏସୋଫେଗସ୍ ର ତାର ଫଙ୍କସନ କଣ ଏସୋଫେଗସ ର ଫଙ୍କସନ ବା ହଉଛି ଫୁଡ ପାଇପ୍ ତାକୁ କୁହା ହୁଏ ଫୁଡ ଗୋଟେ କି ମୋସନ କରିକି ଯୋଉ କାଲି ପଢେଇଥିଲେ ସେ ମୋସନ ରେ ଫୁଡ କୁ ଭିତରକୁ ନିଏ ଷ୍ଟମାକ ପର୍ଯ୍ୟନ୍ତ ନିଏ ତାକୁ କୁହାଯାଏ କଣ ପେରିଷ୍ଟାଇଲିସ ମୋସନ ଅପ ଆଣ୍ଡ ଡାଉନ ସେଟା ପଢା ହେଇଥିଲା 6 ନା 7 କ୍ଲାସ ଥିଲା ଆମର ଆକ୍ଚୁଆଲି ପେରିଷ୍ଟାଇଲିସ ମୋସନ କାହାକୁ କୁହାଯାଏ ସାର୍ ଜଏନ ହେଲେଣି ଆଉ ଏସୋଫେଗସ ର ଲେନ୍ଥ ହଉଛି ୟୁଜୁଆଲି adult ରେ 25 centimeter it is very ମାନେ vary or depends upon ମାନେ human height ଆଉ ତାପରେ ରହିଲା ଆମର ଆଜ୍ଞା ଶୁଭୁଛି ନା ଶୁଭୁଛି ଶୁଭୁଛି ସାର୍ ଟିକେ କମ ଶୁଭୁଛି ଜଷ୍ଟ ଆଉ ପିଲା କୁଆଡେ ଗଲେ କି ଆଉ ଆଜି ଦି ଜଣ ଆବସେଣ୍ଟ ରହିଛନ୍ତି
ଗୋଟେ ଗାର୍ଲସ ଆବସେଣ୍ଟ ଅଛି ଆଉ ଆବସେଣ୍ଟ ରହିଲେ କେମିତି ବୁଝା ପଡିବ ପରେ? ନାଇଁ ପର୍ସନାଲ ପ୍ରୋବ୍ଲେମ ପାଇଁ ଆବସେଣ୍ଟ କଣ ଅଛନ୍ତି ସେ କହିଲେ ପଢା ଷ୍ଟାର୍ଟ କରିବାକୁ କହିଲେ। ଦେଖା ହଉଛି ନା ସବୁ? ଆଜ୍ଞା। କାଲି ଆମେ କୋଉଠି ଛାଡ଼ିଥିଲେ? ସାଲାଇଭାଲ ଗ୍ଲାଣ୍ଡ। ସାଲାଇଭାରି ଗ୍ଲାଣ୍ଡ। ଆଜ୍ଞା। ଏଇଟା ଆଉ ଥରେ ଟିକେ ରିଭାଇଜ କରିଦବା। ଆଜ୍ଞା। ଦେଖ ଏଟା ଇମେଜ ଦେଖୁଛ ନା ମାଉଥ ରହିଲା ବକାଲ କାଭିଟି କି ମାଉଥ କାଭିଟି ତାପରେ ରହିଲା ଏସୋଫାଗସ୍। ଏସୋଫାଗସ୍ ହଉଛି କାମ କଣ ହେଲା ଏସୋଫାଗସ୍ ର ମାନେ କେବଳ ଫୁଡଟା ଯିବ ଫୁଡ ପାଇପ କୁହନ୍ତି ତାକୁ। ଏସୋଫାଗସ୍ ହଉଛି ଫୁଡ ପାଇପ। ଏଟା ହଉଛି ଲିଭର, ଏଟା ହଉଛି ଗାଲ ବ୍ଲାଡର, ଏଟା ଷ୍ଟୋମାକ, ଏଟା ହଉଛି ପାନକ୍ରିଆସ ହେଲା। ଆଉ ଏଟା ହଉଛି ଲାର୍ଜ ଇଣ୍ଟେଷ୍ଟାଇନ, ସ୍ମଲ ଇଣ୍ଟେଷ୍ଟାଇନ, ତାପରେ ଆସିଲା ଆନସ। ତ ଫାଷ୍ଟ ଆସିଲା ଫୁଡ ଟାକୁ ଆମେ କଣ କଲେ ନା ଏଠି ଆମେ ଧୀରେ ଧୀରେ ତାକୁ କଣ ଛୋଟ ସ୍ମଲ ପାର୍ଟିକଲରେ ତାକୁ କନଭର୍ଟ କଲେ। ତ ସ୍ମଲ ପାର୍ଟିକଲ କନଭର୍ଟ କରିବା ହଉଛି ମାଉଥରେ। ତ ସେଠି କଣ ଅଛି ନା ଆମର ଗୋଟେ ଅଛି ସାଲାଇଭାରି ଗ୍ଲାଣ୍ଡ ଅଛି ଏଇଠି ହେଲା। ତ ସାଲାଇଭାରି ଗ୍ଲାଣ୍ଡ କଣ କରେ ନା ସୁଇଟେବଲ ସାଲାଇଭା ହେଲା which is the substance that begin digestion। ଏଟା ଗୋଟେ ଏମିତି ଫାଷ୍ଟ ଷ୍ଟେଜ ଅଫ ଡାଇଜେସନ। ଏ ଯୋଉ ସାଲାଇଭା ଏଠୁ ବାହାରେ ଏଇଟାକୁ ଆମେ ଫୁଡଟା ଡାଇଜେସନ ସେଠୁ ଷ୍ଟାର୍ଟ ହୁଏ। A food is chewed to mix with the saliva secreted by three pair of salivary gland। କଣ ହଉଛି ନା they are the sublingual gland located under the tongue towards the front of the mouth। The submandibular gland which are a bit behind the below of the sublingual gland। जो sublingual gland ଯୋଉଠି ଅଛି ତାର ପଛକୁ ଟିକେ ରହୁଛି। ଆଉ ଗୋଟେ ସବୁଠୁ ବଡ ହଉଛି କଣ ନା ପାର୍ଟୋଏଡ ଗ୍ଲାଣ୍ଡ ଯୋଉଟା କି କଣ ହୁଏ ନେକ୍ ସାଇଡରେ ଅଛି। ଏ ଯୋଉ ନେକ୍ ଦିଟା ସାଇଡରେ ପାର୍ଟୋଏଡ ଗ୍ଲାଣ୍ଡଟା ଅଛି ହେଲା କି। ଇଏ କଣ କରନ୍ତି there are actually two type of saliva। one is thin layer water solution। they soften the food ହେଲା। ଲେଖ ଟିକେ ନୋଟ କର। ଆଜ୍ଞା। ସାଲାଇଭାରି ଗ୍ଲାଣ୍ଡକୁ ହେଡିଂ କରିକି ନୋଟ କର। ଆଜ୍ଞା। The two type of saliva, one is thin water solution ଆଉ ଗୋଟେ ହେଉଛି thick water solution। ଗୋଟେ ହେଉଛି thin ପତଲା ଲାଳ ଆଉ ଗୋଟେ ହେଉଛି ମୋଟା ଲାଳ। thin ଟା କଣ କରେ ନା food କୁ ସଫ୍ଟ କରେ। that soften the food so that it can pass more smoothly ହେଲା down to the esophagus। କଣ କଲା ନା ଫୁଡ ଟାକୁ ସ୍ମୁଥ କରିଦେଲା ଯାହା ଦ୍ୱାରା କଣ ହବ ନା ଯେମିତି ପୁରା ସ୍ମୁଥଲି ଯାଇପାରିବ ଏସୋଫାଗସରେ ସ୍ମୁଥଲି ବୁଝିଲା ଜିନିଷ। ଆଉ କଣ କାହିଁକି ଏଟା ସଫ୍ଟ କଲା ନା ଠିକ ସେ ଯେମିତି ପ୍ରପରଲି ଆମର କମ୍ପ୍ଲିଟଟା ଯୋଉ ଆମାଇଲେଜ ଅଛି ଆଗକୁ ପଢିବା କମ୍ପ୍ଲିଟରେ ମିଶି ପାରିବ ଟେଷ୍ଟ ବଡ ଆକ୍ଟିଭ ହେଇପାରିବେ ହେଲା। ସେଥିପାଇଁ ସେ କଣ କଲା ସ୍ମୁଥ କଲା ହେଲା। The another one is thicker ମାନେ ମୋଟା ଲାଳ ସେଟା କଣ କରେ ନା mucus secretion that act as a lubricant against the
esophagus wall and cause the food particle to stick together to form a food mass known as bolus. कौन बोलस ना जो आमर खाद्यटा खाउचंती से खाद्यटा को जब आमे चोबे गुटे कोन बोलसटा को सेटा बोलस कोन सेटा को टेड़ा टाइप रो जिंसटा जाय सेटा कोन हो ना खाद्यटा जब आमे देखो पाटरो बाहर करो सेटा को टेड़ा टाइप रो बाहर ना माने मिसी की थाय ना से जो फूडटा नै मिसी की थाय ना से जिंसटा तो मिसी कांग थाय ना सेटा जो ठीक आमर सालाइबा फारची सेटा कोन लुब्रिकेंट माने कोन गोटे लुब्रिकेंट यूज करछि जिम हमर गिरिस अछि किंबा जो ऑयल जो मोबिल हो कि जे कोन जिंस से गोटे बाइक को लुब्रिकेंट प्रोवाइड करूछि सेमति एथिक जो अछि हमर सालाइबा सेटा कोन गोटे लुब्रिकेंट होछि प्रोवाइड करछि जिमति फूडटा पूरा गोटे जगह रे रहइबो आउ हमर जो एसोफेगस जो एमति धीरे आसीबो सेटा भलसे अछि पूरा मिसी के आसी परिबो हला cause the food particle to stick together to form a food mass known as bolus हला सेटा कोन कोन bolus कोनती सेटा कोन stick together हे गिरवे आ ଗୋଟେ lubricant provide करे जेमति पूरा इजीली जिंस को माउथ पर्यंत स्टमक पर्यंत आसी परिबो बुझला जिंस गोटे होची थिन गोटे होची थिक थिन न काम कोन थिक र काम कोन लिखलो तादरे तापर आसला कोन saliva also contain a digestive enzyme it देखो से कोन हला सेटा जूस बाहर करला कि मैं saliva दी टाइप रो थिला गोटे होची थिक और थिन but salivary gland also contain कोन करना saliva also contain a digestive enzyme called salivary amylase देखो saliva also contain a digestive enzyme एठी आसला enzyme रो काम कोन होची enzyme ता होची ए जो हमर एंजाइम काम होला जेम फूड को डाइजेस्ट करिबा जोटा कि हमर नॉर्मल फंक्शन में हबो हला सेटा कोनती एंजाइम बट हार्मोन होइस को ब्लड रे मिसिबो ब्लड रे मिसि से किछ फंक्शन कला सेटा कहबा हमें एंजाइम हला लिखिलो आज्ञा कोन ना saliva also contain a digestive enzyme called salivary amylase कोन salivary amylase हला so this enzyme start the breakdown of carbohydrate हला सेटा कोन स्टार्ट कोन कोन ना ब्रेक करे कार्बोहाइड्रेट को स्टार्च रे परिणत करे के salivary enzyme amylase which is a polysaccharide is broken into maltose which is disaccharide एटा पढे थिलाम polysaccharide से तो कार्बोहाइड्रेट थिला ना disaccharide पढ़े ना हाँ से देखि दबो टिके नले आउथर केतर सुविधा ले पढे देबी आ सेम जिंसटा जे कॉम्प्लेक्स कार्बोहाइड्रेट सेमति तर चेन सिस्टम था एटा किछि इंपोर्टेंस नै हला polysaccharide into is broken down into maltose which is disaccharide saliva also does a favor for a tongue and teeth saliva kon kore na also does a favor for our tongue will not function of the tongue will not function properly also it has an antibacterial effect अच्छा विदाउट सलाइवा हला यदि हम सलाइवा बिना कोन हबो ना हम टंग टा प्रॉपर्ली फंक्शन करि परिबो तो सलाइवा रा टंग को फंक्शन करे पे नियत दरकार टंग रो फंक्शन कोन रहउची टंग रो फंक्शन होउची कोन ना गुटे होची टेस्ट रिसेप्टर असते हम टेस्ट प्रोवाइड करबो एज वेल एज कोन करो ना फूड को कोन एपट सेपट करियो माउथ भीतर जोटा कि हम से जो हमर जो सलाइवा আছে ताको ठीक से जेंति हमको मिसी परिबो ताजे आज्ञा and also it has an antibacterial effect which help protect our mouth and teeth from bacterial infection आदर गोटे antibacterial अछि जोटा को हमें लाइसोसम बोली कहउचंती एटा कोन करे ना हमर माउथ एंड टीथ को बैक्टीरिया इन्फेक्शन रो अगेंस्ट रो माने ताको प्रोटेक्ट करे बैक्टीरियल इन्फेक्शन जेतोला हमें किछि खानते
ଖାଇ ସାରିଲା ପରେ ଆମର ପାଟିଟା ଗନ୍ଧିଆ ମାନେ ଖରାପ ଟାଇପର ଲାଗେ ବେଳେ ବେଳେ ଯେତେବେଳେ ଆମେ ରାତିରେ ଶୋଇ ସାରିଲା ପରେ ଉଠେ ଯେହେତୁ ଆମର ସାଲାଇଭା ସେ ଜାଗାରେ ନ ଲାଗେ ସେଥିପାଇଁ ଆମର ଜଲ୍ଦି ସେ ଆମର ଯୋଉ ଅଛି ଟିଥ୍ ଅଛି କିମ୍ବା ମାଉଥର ଯୋଉ ଚାରିକଟ ରହିଲା ସେ ଜିନିଷଟା ଗନ୍ଧାଏ ବା ହଉଛି ନାଶ ଲାଗେ ଆମେ ବ୍ରଶ କରନ୍ତି ଯେହେତୁ ତା ଦେହରେ ବ୍ୟାକ୍ଟେରିଆଲ ଜିନିଷଟା ରହୁଥିଲା ଯେତେବେଳେ ଆମେ ହଉଛି ପ୍ରେଜେଣ୍ଟ ରୁହନ୍ତି ଦିନ ଟାଇମରେ ଆମର ସବୁବେଳେ ପାଟିଟା ଚାଲୁଥାଏ କିମ୍ବା ସେଇ ଜିନିଷଟା ଲାଗୁଥାଏ ସେଥିପାଇଁ ଆମକୁ ସେତେ ବ୍ୟାକ୍ଟେରିଆ ହୁଏନି ବଟ୍ ଯେତେବେଳେ ନିଜେ ସେ ଅଧିକ ବ୍ୟାକ୍ଟେରିଆ ବୁଝିଗଲା ଜିନିଷ ଆଣ୍ଟିବ୍ୟାକ୍ଟେରିଆଲ ଇଫେକ୍ଟ ଯୋଉଟା କହିଲେ ସେଟା କଣ ଲାଇସୋଜୋମ ନା କଣ କହିଲେ? ସେଟାକୁ ଲାଇସୋସେମ ସେ ଛାଡ ତାକୁ ହଁ ଖାଲି ମନେ ରଖିଥା ସେଟା ଏତେ ଇମ୍ପୋର୍ଟାଣ୍ଟ ନୁହେଁ ଲାଇସୋସେମ ସେ କଣ କରେ ନା ବ୍ୟାକ୍ଟେରିଆକୁ ପ୍ରଥମ ହଉଛି ଲାଳ ହଉଛି ବ୍ୟାକ୍ଟେରିଆକୁ ଡେଷ୍ଟ୍ରୟ କରିବ ୱିଥ୍ ହଉଛି ପ୍ରୋଟେକ୍ଟ କରିବ ବ୍ୟାକ୍ଟେରିଆ ଇନଫେକ୍ସନରୁ ଆମ ଟିଥ୍ ଆଉ ମାଉଥ ହେଲା କି ବୁଝିହେଲା ଜିନିଷ ସାଲାଇଭା ଗ୍ଲାଣ୍ଡରୁ କଣ ମିଳେ ନା ସାଲାଇଭାରି ଆମାଇଲେଜ ହେଲା ଆଜ୍ଞା ସାଲାଇଭାରି ଆମାଇଲେଜର କାମ ହଉଛି କାର୍ବୋହାଇଡ୍ରେଟ ବା ଷ୍ଟାର୍ଚକୁ ହଉଛି ଡାଇଜେଷ୍ଟ କରିବା ଆହୁରି ଆଗକୁ କାମ ଅଛି ଡାଇଜେସନଟା ପରେ ତାକୁ ପଢେଇଦେବି ତମେ ଏତିକି ଖାଲି ଦେଖ ଯେ ସାଲାଇଭାରୁ କଣ ବା ସରି ଏ ଯୋଉ ସାଲାଇଭାରି ଗ୍ଲାଣ୍ଡରୁ କଣ ବାହାରେ ସାଲାଇଭାରି ଆମାଇଲେଜ ସେଟା କଣ ଗୋଟେ ଡାଇଜେଷ୍ଟିଭ ଏନଜାଇମ କୋଉ ଡାଇଜେଷ୍ଟିଭ ଏନଜାଇମ ଯଦି ପଚାରେ କୋଉ ଡାଇଜେଷ୍ଟିଭ ଏନଜାଇମ ବାହାରୁଛି ସାଲାଇଭାରି ଆମାଇଲେଜରୁ ସରି ସାଲାଇଭାରି ଗ୍ଲାଣ୍ଡରୁ ସେଟା ହଉଛି ସାଲାଇଭାରି ଆମାଇଲେଜ ହେଲା ଆଜ୍ଞା ଆଜ୍ଞା ବୁଝିହେଲା ନା ଲେଖୁଛ ନା ନାଇଁ ଆଜ୍ଞା ଲେଖା ବାସ୍ ତାପରେ ଆସିବ ଆମର କଣ ଷ୍ଟୋମାକ୍ ହେଲା କି ଷ୍ଟୋମାକ୍ ଆସିବ ବା ଏଇଟା ଷ୍ଟୋମାକ୍ ଷ୍ଟୋମାକ୍ର ଏଇ ପୋଜିସନରେ କଣ ଅଛି କାର୍ଡିଆକ୍ ସ୍ଫିନ୍କ୍ଟର ଅଛି କଣ ଅଛି କାର୍ଡିଆକ୍ ସ୍ଫିନ୍କ୍ଟର ଷ୍ଟୋମାକ୍ କଣ ଷ୍ଟୋମାକ୍ ବା ତାକୁ ଆମେ ଆନାଦର ନେମ୍ ଅଛି ଟମି ହେଲା ବା ପେଟ କୁହନ୍ତି ଷ୍ଟୋମାକ୍ ସିକ୍ରେଟ୍ gastric juice that help break down protein and fat by enzyme action during digestion. The stomach release chemical to break down the food so that our body can use it to energy. ହେଲା କଣ the chemical include enzyme pepsin, renin, hydrochloric acid. Stomach କଣ gastric juice secrete করে କିଏ gastric juice secrete করে stomach ଲେଖ stomach secrete gastric juice such as pepsin, renin and hydrochloric acid. ଆରେ ଲେଖୁଛ ତ ସବୁ ଆଜ୍ଞା ଆଉ ସବୁ କଣ କିଛି ପାଟି ଖୋଲୁନାହାନ୍ତି ସାର୍ ଆଉ ଥରେ ଟିକେ କହିବେ stomach secretes stomach secrete gastric juice such as gastric juice such as gastric juice means ଗୋଟେ enzyme ହେଲା such as pepsin renin first one was pepsin second renin and third hydrochloric acid ବୁଝିଲା ଜିନିଷ ତ ଏଠି କଣ ହେଲା ନା ଏସୋଫାଗସ୍ ରୁ ଫୁଡ୍ ଆସିଲା ଧୀରେ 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 ଡାଉନ୍ ହେଲା ଏଇଠି ଅଛି କଣ କାର୍ଡିଆକ୍ ସ୍ଫିନ୍କ୍ଟର ଅଛି କାର୍ଡିଆକ୍ ସ୍ଫିନ୍କ୍ଟର କଣ ନା କାର୍ଡିଆକ୍ ସ୍ଫିନ୍କ୍ଟର ଇଜ ଏ ଭେଲ୍ଭ এটা ভেল্ভ ହେଲା located at the lower end of the esophagus lower end ହଉଛି କଣ ଏ esophagus lower ଏଟା ହଉଛି ଉପର ମାଉଥ ପାଖରେ ଯୋଉଟା ଉପର ନାଇଁ କି ଏଇଠି ଯୋଉ ଆମର ରହିଲା ଏଇଟା ହଉଛି esophagus ଉପରଟା ଆଜ୍ଞା ଏଇଟା ହଉଛି lower
तो ये लोअर पोजीशन में कौन अच्छी कार्डियक स्फिंक्टर सेटा कौन valve like structure सेटा कौन करे ना हमरो बैक फ्लो टाकू प्रिवेंट करे बैक फ्लो माने ए स्टोमक जदि हम किछ बाहरिया पन जाउची तो ताकू प्रिवेंट करे कि कार्डियक स्फिंक्टर बुझेला जिंस गला स्टोमक ना जो स्टोमक रो कोन बाहरला ना गैस्ट्रिक जूस such as pepsin renin and hydrochloric acid this chemical do not तापर कोन आसला हाइड्रोक्लोरिक एसिड रो pH लेवल होची 2 माने सेटा भयंकर एसिड ता हाइड्रोक्लोरिक जानि पाछो तो पूरा पोड़ी धुआ कर दो हला बट सेट इज कोन अछि दिस केमिकल डू नॉट हार्म द लेयर ऑफ स्किन इन आवर स्टोमक but they are very strong chemical. In fact, hydrochloric is a corrosive substance whereas the diuretic form of the dangerous. तो এই স্টোমাক রে কোন আছে গোটে মিউকস আছে লাইক কোন আছে না মিউকস দেখো ये जो कार्डियक स्फिंक्टर टा खाली फूड सांगर फूड को अवॉइड करो माने अपर डायरेक्शन को आसे पाए ता सांगर एसिड को भी ये जो एंजाइम गुडा भी ये करे अवॉइड करे गैस न आसे पाए ऊपर से फूड तो एंजाइम मिसी के रहउछ ना एटा देखा होला तुमको ना ना शेयर करी ना दियो एटा देखो शेयर एटा देखो एटा होची भीतर जिंस रो इमेज टा एटा लेयर अछि म्यूकस लेयर अछि सेटा कोन करे ना हाइड्रोक्लोरिक एसिड टा जो एसिड टा तो पोड़ी दबा कथा ए सब जिंस बट म्यूकस कोन करे जो रही छै सेटा एते हार्म करे ना हमरो पार्ट को हार्म करे हमर समग्र पार्ट को हार्म नते करे एटा आगरे टिके पढिबा जेतला हमें से बुझिबा से जिंसटा को सेतला हमें पढिबाटा भलो हो हम खाली एक कहि दोछि जिंसटा कोन कोन हेला तापर हेला द लिवर हेला एटा असला कोन द लिवर लिवर बा ताको हम कोन को ना कॉलेज के जन लिखो और लिवर प्रोड्यूस बाइल जूस हेला लिवर कोन करे ना बाइल जूस प्रोड्यूस करे लिखो लिवर को अंडरलाइन कर लिवर प्रोड्यूस बाइल जूस liver produce bile juice and cholesterol तापर कोन ना लिवर होची हमर बाइल फ्लो फ्रॉम लिवर थ्रू दिस cystic duct to the gallbladder. It is eventually dumped into duodenum where it performs the major function of helping the absorption of fat through the lining of the small bowel of the colostrum. देखो ये जो लिवर अछि एटा देखाउ छ हमर जो एरोमार्क तुम जानि परछ ना ना एटा शेयर हिन देखाउ छ ना शेयर हिन एटा देखाउ छ एटा आगे এইটা হচ্ছে লিভার লিভার কোন আছে কোন স্যার
ଆଜି ଦେଇଦେବା ଆଜି ବସି ଭାଇ ଭଏସ ଆସୁଛି ନା ଆସୁନି? ଆସୁନି ଭାଇ। ହୁଁ। ଆସୁନି। ଟିକେ ଖାଲି ଏବେ ତ କଥା ହଉଛନ୍ତି ଟିକେ ଖାଲି ଭଏସ ଆସୁନି ଭଏସ। ନା ଭାଇ ଆସୁନି କିଛି। ଅନମ୍ୟୁଟ ଟିକେ କରିଦିଅନ୍ତୁ। ଶୁଭୁଛି ମୋ କଥା ଏବେ? ଶୁଭିଲା ଏବେ ନା? ଶୁଭିଲା। ହଁ। ଶୁଭୁଛି ସାର୍ ଏବେ। କୋଉଠି ଆମେ ଛାଡିଥିଲେ?
liver bile juice লিভর হচ্ছে କଣ କଲା ନା ବାଇଲ ଜୁସ୍ ପ୍ରଡ୍ୟୁସ କଲା ହେଲା କଣ ହେଲା ନା ଏଟା କୋଉଠିକି ଯିବ ଲିଭର ପ୍ରଡ୍ୟୁସ କରିବ ଲିଭର ପ୍ରଡ୍ୟୁସ କରିକି ଏଇଠି ଗୋଟେ ଆମର ଗ୍ଲାଲ ବ୍ଲାଡର ଅଛି ହେଲା ସେ ଗ୍ଲାଲ ବ୍ଲାଡର ଷ୍ଟୋର ହେଇକି ରୁହେ ସେ ବାଇଲ ଜୁସଟା ହେଲା କି ସେଟା ଆମେ କୁହନ୍ତୁ ପିତ୍ତ ବା ପିତ୍ତ ଦେଖୁନ କୁକୁଡ଼ା ପୁରା କଟା ହେଲା ବେଳେ ଗୋଟେ ପିତ୍ତଟେ ଥାଏ ସେଟା ସାଙ୍ଗେ ସାଙ୍ଗେ କୁକୁଡ଼ା ଫାଟିଗଲା ତ କୁକୁଡ଼ା ପୁରା ମିଟୁ ପୁରା ପିତା ପୁରା ଟେମ୍ପରେଚର ଥାଏ ହେଲା সেটা হচ্ছে কোড স্টোর হবো না গ্লাড ব্লাডর স্টোর হবো এই গ্লাড ব্লাডর স্টোর হবো গ্লাড ব্লাডর কোড ছাড়িব না ডিউডেনামরে ছাড়িব তো ଏବେ ଦେଖିବା ଆମେ ଇଣ୍ଟେଷ୍ଟାଇନ୍ ଦେଖ ଏଇଠି ଆମର ହଉଛି ରହିଲା କଣ ଷ୍ଟୋମାକ୍ ରହିଲା ହେଲା ଷ୍ଟୋମାକ୍ରେ ଏଉଠୁ କଣ ଷ୍ଟାର୍ଟ ହେଲା ସ୍ମଲ୍ ଇଣ୍ଟେଷ୍ଟାଇନ୍ ଷ୍ଟାର୍ଟ ହେଲା ତ ସ୍ମଲ୍ ଇଣ୍ଟେଷ୍ଟାଇନ୍ ତିନିଟା ପାର୍ଟରେ ଡିଭାଇଡ୍ କରିଛନ୍ତି ହେଲା ଫାର୍ଷ୍ଟ ପାର୍ଟଟା ହଉଛି ଡ୍ୟୁଡେନମ୍ ହେଲା ଫାର୍ଷ୍ଟ ପାର୍ଟ ହଉଛି ଡ୍ୟୁଡେନମ୍ ସେକେଣ୍ଡ ପାର୍ଟଟା ହଉଛି ଜେଜନମ୍ ଥାର୍ଡ ପାର୍ଟଟା ହଉଛି ଇଲିୟମ୍ ହେଲା ତିନିଟା ପାର୍ଟ ଅଛି ତ ଡ୍ୟୁଡେନମ୍ରେ କଣ ହବ ନା ଏମାନେ କଣ ଯେତେବେଳେ ଡ୍ୟୁଡେନମ୍ରେ ଇଏ ଲିଭର ଛାଡ଼ିବ କଣ ନା ବାଇଲ ଜୁସଟା ଛାଡ଼ିବ ହେଲା କି ଆଜ୍ଞା লিভর ছাড়িব বা গ্লাড ব্লাডর ছাড়িব একই কথা গ্লাড ব্লাডর যদি খারাপ হয়ে গলা বি দরকার পড়তে কাটি খবর দেই হব কারণ প্রোডিউস করছি বাইল জুস কিଏ না লিভর লিভর যদি বাইল জুস প্রোডিউস করছি স্টোর ହେଇକି ରହୁଛି କୋଉଠି ଗ୍ଲାড ବ୍ଲାଡର ବୁଝିଲେ କି ନାହିଁ ଆଜ୍ଞା ଏଟା ଲେଖିଦବୁ ନା ହଁ ଲେଖ ଏଇ ଯୋଉ ସବୁ ଜୁସ୍ ସବୁ ଆମେ ଯୋଉ ଛାଡୁଛନ୍ତି ଯୋଉ ଏନଜାଇମ୍ ଛାଡୁଛି କିଏ କୋଉଠି ଛାଡୁଛି ତାର କାମ କଣ ସେଟା ଆମେ ଲାଷ୍ଟରେ ବୁଝିବା ଏବେ ସେଟା ବୁଝିଲେ ବେଶୀ କନଫ୍ୟୁଜ ହବ ତ ଆଗେ ଜାଣିବାର ଅଛି ଆମେ କିଏ କୋଉ ଜିନିଷ ଛାଡୁଛି ସେ ଜିନିଷକୁ ମତେ ମନେ ରଖିବା ଦରକାର ସେତେବେଳେ ଯେମିତି ଅସୁବିଧା ନ ହୁଏ ପଢା ହଉଛି ଏ ଜିନିଷକୁ ତମେ ପଢିକି ମନେ ରଖିବ ଯେତେବେଳେ ମୁଁ ସେ ଜିନିଷ ବୁଝେଇବି ଅଟୋମେଟିକ ବୁଝି ହେଇଯିବ ଏବେ ବୁଝେଇଲେ ଅସୁବିଧା ହବ କୋଉ ଏନଜାଇମ୍ କଣ କରୁଛି କାମ କଣ ଇଏ କଣ କିଏ କିଏ ଗୋଟେ ଆଗେ ଛାଡୁଛି ସେଇଟା ଆଗେ ଦେଖିଦିଅ ତାପରେ ଆସିଲା ଦି ଗାଲ ବ୍ଲାଡର ଦି ଗାଲ ବ୍ଲାଡର ଷ୍ଟୋର ଏକ୍ସେସ୍ ବାଇଲ ହେଲା କଣ କଲେ ନା ଗାଲ ବ୍ଲାଡର ଷ୍ଟୋର ଏକ୍ସେସ୍ ବାଇଲ ଯୋଉଟା ଏକ୍ସେସ୍ ବାଇଲ ହେଲେ ତାକୁ ଷ୍ଟୋର କରେ ନହେଲେ ବି ଯାଇ ବାଇଲ ବାଇଲ ଜୁସଟା ଷ୍ଟୋର କରେ କଣ ଇଟ୍ ଇଜ ଏ ଲାଇକ୍ ଏ ପିୟର ସେପ୍ ଅର୍ଗାନ ଦ୍ୟାଟ୍ ସିଟ୍ସ ବିନେଥ ଅଣ୍ଡର ଦ ଲିଭର ପିୟର ସେପ୍ ମାନେ ପିୟର ଟାଇପର ହଉଛି ସେପ୍ ତାର ଗାଲ ବ୍ଲାଡର gallbladder through the duct and store until they needed for the digestion of fat ହେଲା କଣ ଏଟା ସେତେବେଳେ ଷ୍ଟୋର କରିଥିବ ଯେତେବେଳେ ନିଡ୍ ହବ ସେତେବେଳେ ଛାଡ଼ିବ ସେ କାହିଁକି କେତେବେଳେ ଛାଡ଼ିବ କେମିତି ନିଡ୍ ହବ ତା ପାଇଁ ବି ହରମୋନ ସିକ୍ରେସନ ହବ ସେଟାକୁ ଆମେ ପଢିବା ତାକୁ ପଢିବା ଦି ବାଇଲ ଷ୍ଟୋର until the need for digestion of fat fat को digestion କରିବାରେ help କରିବ bile juice ଟା ସେଟା ଦେଖିବା ଆଗରେ the bile empty out of useful function to digest fat but is it not vital to maintain it for our normal body function this is because bile can be delivered directly from the liver into the duodenum कौन directly from the liver duodenum रे हमें bile टा secrete ହେଇ ପାରିବ ହେଲା ତାପରେ କଣ ଦେଇଛି in pancreas this is to show the pancreatic duct and the common bile duct both ducts generally significant gland cell ହେଲା এটা থাও এটা pancreas ରେ ପଡିବ ଏ ବୁଝିଲା ଗ୍ଲାଲ ବ୍ଲାଡର ର କାମ ତାପରେ ଆସିଲା pancreas pancreas most important ହଉଛି digestive system ବା ହଉଛି pancreas ଯୋଉ juice ଛାଡିବ ସେଟା completely foodଟା ଆମର କଣ digestion ହବ ସେଟାକୁ ଆମେ କହିବା ତ pancreas କଣ when there is acid বা chyme thick fluid in the small intestine from the stomach the wall of the intestine is stimulated this pancreas को heading करो pancreas secrete two hormones ଗୋଟେ ହେଲା cholecystokinin pancreas secrete two hormone cholecystokinin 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 pancreas secrete two hormone such as secretin and cholecystokinin and
Pancreas also secrete pancreatic juice such as sodium bicarbonate, sodium bicarbonate, and pancreas secrete enzyme. It is a point को लिखो तो pancreas secrete enzyme. One is amylase, second is trypsin, third is lipase. Amylase first है amylase कौन enzyme secrete कोला amylase, trypsin और lipase. LIPase. ହେଲା। କଣ ଲେଖିଲ କହିଲ? ଆରେ ହରେ କୃଷ୍ଣ ତମେ ସବୁଦିନ ଆସୁଛ ତ? କାଲି ଆସିଥିଲ? हरे कृष्ण काली ହେଇଥିଲ ନା ପ୍ରେଜେଣ୍ଟ? ଶୁଭୁନି ତମ କଥା। ଡ୍ୟୁଟିରେ ଥିବେ ଏବେ। ଡ୍ୟୁଟିରେ ଅଛନ୍ତି ନା କଣ? ହଉ କାଲି ଆସିଥିଲେ ତ? ହରେ କୃଷ୍ଣ ଡେଲି କ୍ଲାସ କରୁଛନ୍ତି। ହଉ ନୋଟ୍ କର ଯଦି ଡ୍ୟୁଟିରେ ରହୁଛ ତାହେଲେ ଆମର ମୋବାଇଲରେ ନୋଟ୍ କର। କଣ ଲେଖିଲ ଗୋଟେ କହିଲ? ପାନକ୍ରିଆସ ଦିଟା ହରମୋନ ସିକ୍ରେଟ କରେ। ହଁ କଣ ସ୍ପେଲିଂ ଟା ଟିକେ କଣ ପଢିବାକୁ ଟିକେ ପ୍ରୋବ୍ଲେମ ହୁଏ। କୋଲେସିଷ୍ଟୋକାଇନିନ୍ ଆଉ ସିକ୍ରେଟିନ୍। ସିକ୍ରେଟିନ୍। ଆଉ ଆଉ ତାପରେ ଏଟା ଜୁସ୍ ଆଉ କଣ? ପାନକ୍ରିଆଟିକ ଜୁସ୍ ପଡିବ ସୋଡିୟମ ବାଇକାର୍ବୋନେଟ। ବାଇକାର୍ବୋନେଟ ଆଉ ଏନଜାଇମ ତିନିଟା ପ୍ରୋଡ୍ୟୁସ କରେ ଆମାଇଲେସ, ଟ୍ରାଇପସିନ ଆଉ ଲିପସିନ। ବାସ୍ ତାପରେ ଗାଲ ବ୍ଲାଡର କଣ କରେ? ବା ହଉଛି ଆମର ଇଏ ରହିଲା ଲିଭର କଣ ଛାଡେ? ବାଇଲ ଜୁସ୍ ଆଉ ହଉଛି କୋଲେଷ୍ଟ୍ରଲ। ତାପରେ ଆମର ଷ୍ଟୋମାକ ଆମର ଛାଡେ ଗ୍ୟାଷ୍ଟ୍ରିକ ଜୁସ୍, ପେପସିନ, ରେନିନ ଆଉ HCl। ଆଉ ସାଲାଇଭାରି ଗ୍ଲାଣ୍ଡ ଛାଡେ ଲାଇସୋଜମ। କଣ ଲାଇସୋସିମ ଛାଡେ ସାଲାଇଭାରି ଗ୍ଲାଣ୍ଡ। ସାଲାଇଭାରି ଗ୍ଲାଣ୍ଡ ଛାଡେ ସାଲାଇଭାରି ଆମାଇଲେଜ। ସାଲାଇଭାରି ଆମାଇଲେଜ। ଏ ଜିନିଷ ସବୁ ରହିଲା। ତାପରେ ଆସିବ ଆମର କଣ ନା ସ୍ମଲ ଇଣ୍ଟେଷ୍ଟାଇନ। ତାପରେ ଆମେ ବୁଝିବା କେମିତି କଣ ସବୁ ସିଷ୍ଟମଟା ହୁଏ। ହେଲା ଥାଉ ଆଜି ଏତିକି, ମୋର କାମ ଆସିଲାଣି। ଯଦି ହୁଏ ଆମେ ସନ୍ଧ୍ୟାରେ କ୍ଲାସ କରିଦେବା ଆଉ ଥରେ ସୁବିଧା ହେଲେ, ନହେଲେ ଦେଖିବା। ଏଇଟା ଟିକେ ପଢିଦିଅ ସବୁ ଜିନିଷଟା ଭଲସେ। ଯାହା ପଢିଲେ ପୁରା ଆଉ ଥରେ ତାକୁ ସର୍ଚ୍ଚ କରିକି ପଢ। କୋଉଟା ମାଉଥରୁ ନେଇକି ଟିଲ୍ ଗାଲବ୍ଲାଡର ଯାଏ, ହେଲା ପାନକ୍ରିଆସ ଯାଏ, ଏତିକି ଯାକ ପଢ। ତାପରେ ଆମେ ପଢିବା ପାନକ୍ରିଆସରେ ବିଟା ସେଲ ଅଛି, ଗାମା ସେଲ ଅଛି, ବହୁତ ସାରା କମ୍ପ୍ଲିକେଟ ଜିନିଷ ଟିକେ ଟିକେ ଅଛି, ସେଟା ପଢିବା। ଏପର୍ଯ୍ୟନ୍ତ ଯାହା ପଢେଇଲି ସେ ସବୁ ଜିନିଷକୁ ଭଲସେ ଆଗେ ପଢ। ଆଉ ସବୁ ଜିନିଷ ବୁଝ, ଯେମିତି କେହି କାଲି ଯେମିତି କାହାର କିଛି ଅସୁବିଧା ନ ହୁଏ। ମୁଁ ପଢେଇବି ସେ ଜିନିଷଟାକୁ, ଯାହା ପଚାରିବି ସେ ଜିନିଷ କହିବା ଦରକାର, ହେଲା। ଏବେ ତମେ ଚାହୁଁଛ ତ ଡିସକସ କରିଦିଅ କିଛିଟା ଜିନିଷ। ଭାଇ କଣ ଡିସକସ କରିବା ଆରମ୍ଭ କର।